मोरा मोरा अरे बोलिया तू जाने नो मात्र परिवर्तन होचु माऊ परिवर्तन होचु आ हाथ में वो जाई बची अरे कह तू जाने नो सकाळ ढोल बाजरे माता मंदिर को जाई बोली अरे कह आज तो बिटा ढोल बाजिबो हराम दादा ନାଇଁ ବାବୁ ଦେହଟା ଭଲ ନଥିଲା 2 ଦିନ ହେଲା ପେଟରେ ଆହାର ପଡି ବାବୁ ସେଇଥିପାଇଁ ରହି ଯାଇଥିଲି आ ସେଇଥିପାଇଁ ତ କହୁଛି ନ ପାରୁଛୁ ଘୋଳଟା ଧରି ତ ସାନ ହାତରେ ଗଞ୍ଜେଇ ପଟେଇ ଦେ ଆରେ ହଟା ଗଲା ଏଠି ତ ଆଇଛି ବଢିଆ ବଜେଇବ ନାଇଁ ବାବୁ ମୋ ସାନ ଭାଇ ରତନା ଭଲ ପାଠ ପଢୁ ବଲ କଟିବ ମନ ଦେଖିଛି ମାନେ ମୋ ଭାଇ ମାନଙ୍କୁ ହାକିମ କରିବି ସେ ମର୍ଦରାଜ ପରିବାରରେ ବୁକୁଚା ବୁଆ ହେବେନି କି ତମ କଥାରେ ଉଠ ବସ ହେବେନି ମହାନ ଦେବ ଏଇ ମର୍ଦ୍ଦରାଜ କରିଦେବ ମାରନି ବାବୁ ମୁଁ ମରିଯିବି ବାବୁ ଆବେ ହେ ତମ ଝିଅର ପାଠ ପାଇଁ ସେଦିନ ଟଙ୍କା ନେଇଥିଲୁ ଆଉ କଥା ଦେଇଥିଲୁ ଟଙ୍କାଟା ପରିଶୋଧ କରିବା ପାଇଁ ଆଉ ଯଦି ପରିଶୋଧ ନ କରିପାରୁ ତାହେଲେ ମଧ୍ୟ ବି 31 ଜଣ କେହି କାମ କରିବୁ ଆରେ କହ ଟଙ୍କାଟା ଦବୁ ନା ଧନ ଦେବି ଭାଙ୍ଗି ଦେବୁ ଏ ସମୟରେ ଏତେ ଟଙ୍କା କୋଉଠୁ ଆଣିବି ବାବୁ ମହାନ୍ତି କଣ କହୁନାହାନ୍ତି ଆରେ ହିସାବ କରି କହିଲ ଆରେ ସୁଧ ମୂଳ ମିଶି କେତେ ହୋଇଛି ଆରେ କହୁଛି ମୂଳ ହେଲା 5,000 10% ସୁଧରେ ହେଲା 12,000 ସୁଧ ମୂଳ ମିଶେଇ 17,500 ଟଙ୍କାଟା ଦବୁ ନାମ ଜମିର 32 ଜଣ କେହି କାମ କରିବୁ ଟଙ୍କାଟା ଦବୁ ନାମ ଜମିର 32 ଜଣ କେହି କାମ କରିବୁ ଆରେ କହ ଟଙ୍କାଟା ଦବୁ ନାମ ଜମିର 32 ଜଣ କେହି କାମ କରିବୁ ତୁମ କାନ୍ଧରେ ଜୁଆଳି ପକେଇ ତୁମ ଜମିରେ ଚାଷ କରିବି ନାଇଁ ମୁଁ ତମକୁ ତାହା କରିବାକୁ ଦେବିନି ସାରିଆ ମୁଁ ଧର୍ମକୁ ସାକ୍ଷୀ ରଖି ବାବୁଙ୍କୁ ପରେ କଥା ଦେଇଛି ଆମେ ଧର୍ମ ଦହି ହେବି କେମିତି କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେଦିନ ସୀତା 14 ବର୍ଷ ବନବାସ ଯାଇଥିଲେ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀଙ୍କ ବାଟକୁ ଚାହିଁ ବସିଥିଲେ ଆଉ ସେଇ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ ଆଉ ମୁଁ ବି ମୋ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୋ କାନ୍ଧରେ ମୋ ଜୁଆଳି ପକେଇବି ତମକୁ ମୋ ନିୟମ ଆସନ୍ତୁ ବାବୁ ଆମ ବେକରେ ଆମ କାନ୍ଧରେ ଜୁଆଳି ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ଆମ ଘୋଷାରି ନେଇ ଯାଆନ୍ତୁ ଏଇଠି ବାଗୁଲି ବାବୁ କାଲି ହଉଛି ଅକ୍ଷୀ ତୃତୀୟା ଆପଣ ନଙ୍ଗଳ ଧରି ଚାଷ କରିବେ ମୁଁ ଅକ୍ଷୀ ମୁଠେଇ ପକେଇ ପଛରେ ଚାଲିବି ମୋ ଭାଇ ମାନଙ୍କୁ ମଣିଷ କରିବା ପାଇଁ ଧର୍ମକୁ ସାକ୍ଷୀ ରଖି ତାହେଲେ ଆମେ ଚାଷ କରିବା ହେ ଦୈବ କେତେ ଦୁଃଖ ଦବୁ ଦୈବ
ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ। ଆଉ କିଛି ବାଟ ନଥିଲା ଲୋ ଭାଇ। ଏଇ ବୟସରେ ଗୋଟେ ଭାଇ ମାର ଖାଇବ ମୁଁ କେମିତି ସହିପାରିବି? ତା ଛଡା ଏଇ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପରା ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛୁ। ମୁଁ ଯଦି ଏଠି ଢୋଲିଆ ନ ହୁଏ ସେମାନେ ଆମ ଜାଗା ଜମି ଘର ସବୁ ନେଇଯିବେ। ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ସେଥିପାଇଁ ମୁଁ ଚିନ୍ତା କଲି ମୋ ପରିବାର ସେଥିପାଇଁ ମୁଁ ଚିନ୍ତା କଲି ମୋ ପାଠ ପଢା ଚଲିକି ଯାଉ, ମୋ ପରିବାରଟା ଖୁସିରେ ଥାଉ, ଶାନ୍ତିରେ ଥାଉ। ये बुद्धिरा तोरो अरे इनो तो आइला राजी है कोला आता मु हकीम करे निसाता मुंडर वठाई आता को ए मोटर परिवार आईन कानून सब बुझाई दे। ଏଠି ପୁଣି କାହିଁକି କାନୁ? अरे रतना एमाने जेतेबेले जहा कहिबे सब मानिबू। अरे ओ बस कहिले बसिबू
उठ कहले उठिबू ଆଉ ତ ଆଖି ସାମ୍ନାରେ ଯଦି କିଛି ଘଟଣା ଘଟି ଯାଏ ଦେଖି ଶୁଣି ଚୁପ ରହିବୁ ଆରେ ପାଟି ଖୋଲିଲେ ମାର ଖାଇବୁ ଏ କେମିତି କାହିଁକି କଲ ଭାଇ ମୋ ଆଖି ଆଗରେ ହଉଥିବା ଅନ୍ୟାୟ ଅତ୍ୟାଚାର ମୁଁ ଦେଖିପାରିବିନି କି ଅନ୍ୟାୟ ଅତ୍ୟାଚାର ସହିତ ମୁଁ ସାଲିସ କରିପାରିବିନି ଦରକାର ନାହିଁ ଭାଇ ଚାକିରି ଦରକାର ନାହିଁ ଯେ ଆଇନ କାନୁନ ଆମେ ସାଲିସ କରିବୁ ଭାଇ ଝିଅ କହିବେ ଥରେ ମର୍ଦ୍ଦନା ଧରିବାର ଉଚ୍ଚ ପାଟି ନେଇ ଆସିଛୁ ମାନେ ଫେରିବାଟା ତ ସହଜ ନୁହେଁ ତ ମଝି ଭାଇ କଥା ଚିନ୍ତା ହବ ତ ଭାଇ ଭାଉଜ କଥା ଚିନ୍ତା ହବ ଆଉ ତମକୁ ଠିକ ଚାକିରି ବେଳେ ତମକୁ ଦାନ ଜମି ଘର ଦ୍ୱାର ସବୁ ଥରେ ଆଣିବି ତ ପରିବାର ଅଦାତ ଭିକ ମାଗେ ଭିକ ଆଇଲୋ এই মর্দরাজ পরিবার বুদ্ধিরে ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଛି ବୋଲି ମୁଁ ଭୁଲି ଯାଇଥିଲି ଲୋ ଭାଇ ଏଠି ଯଦି ମୁଁ ଢଲିଆ ନ ହୁଏ